તમે તો જાણી છમે ઓ જે ઘટાડે એ શ્વાસઘાત મણીષ উপরে আছে মনীষার উপর ভিতরে রয়েছে খালি বিশ্ব হে বিশ্ব এমিতি গেম খেলিবি যে প্রথম বলরে ছক্কা মারিবা পাবার পাখরে আছে কিন্তু ভিতরে কেতে বেশ রয়েছে অবে কেহি বি জানি নাহান্তি চোরি ডকাইত মার্ডার রাজনীতি এসব কাম পাই ও গোটায় পাক্কা খিলাড়ি কিছু সময় পাই তবে বাহারକୁ যাবে ঘর গোটে এরসিডাল ম্যাটার আছে ঝগড়া नाम है मेरा आवे जाओगे प्रभादे हेलो प्रभादे हेलो कौड़ी हो तू शीघ्र आलो मत पुणी एटी डाकिल कहीं भाई कौन कर भाई को भाई छोड़ प्रभादे আমার তো রেজার বলে কেহি রহে ছোট থিলা বেলে বাবা বাবুকে ছাড়ি চালি গলে দেখিলা বেড়েকু আবে তো গরিব হলো দেখু দেখু তো বয়স বড়ি বড়ি যাଉଛି অতি কেমিতি বাহা করেইবি মতে ভারি টেনশন লাগুছি तमें जमार टेंशन नहीं भाई मो भाग्य जहाँ अच्छे सिया ही घटब कि तुम मन को छोट करनी भाई ठीक अच्छे ताहले तू घर को जा मत टिके एका रहिबाकु दे अरे भाई हेला तुम मो पाई सब किछ करछ हेला तुम निज पाई किछि करन तुम बाहा होई एई घर को नुआ भाव जोड़ी ने आस भाई नाइलो प्रभाती ओ आओ बाहा हेबेली ओ जो झील को बाहा हवा को इच्छा कर ये आओ गोटे बड़ मालिक को बाहा हो गला भालो से वो केबे बाहा हेबेली बोले स्थिर कर सारी बुझिलु ठीक अच्छे भाई तुम मन छा अच्छे सिया कर मु आउ किछि कहबिनी ठीक अच्छे ताहले चल घर को जीवा आओ छोड़ हां भाई आज मोरा गोटे सांगा घर को बुलवा को जीवा
ସେଠି ଯାହା ଦେଖିବୁ ଗଲା ପରେ ଠିକ ବୁଝିପାରିବୁ ପ୍ରଭାତୀ। ହଁ ଠିକ ବୁଝିପାରିବୁ। ଠିକ ଅଛି ଭାଇ, ଚାଲ ଯିବା। ଭଲ ଚାଲ ପ୍ରଭାତୀ। ଠିକ ଅଛି ଭାଇ। ଭଲ ଚାଲ। ଏ ସୁନିତା, କାହିଁକି ଏଥର ଚାଲ। ଆରେ ଖାଇବା ସମୟ ତ ହେଇଗଲାଣି। ହଁ ସୁନିତା, ଆରେ ଶୀଘ୍ର ଚାଲ। ହଁ ବା, ଚାଲ ଯିବା। ଆରେ ଚାଲନ୍ତୁ ବିଜୟ ବାବୁ। ଚାଲ ଯିବା। ଚାଲନ୍ତୁ। ଚାଲନ୍ତୁ ନାଗରାଜ। ସରିଲା ପରେ ଗପସପ କରିବା। ଠିକ ଅଛି, ଚାଲ ଯିବା। ହଉ ଚାଲ। ହ୍ୟାଲୋ ପ୍ରଭାତୀ, ଦେଖିଲୁ ତ ଏ ହଉଛି ମୋ ସାଙ୍ଗ ବିଜୟ ପଟ୍ଟନାୟକ ଆଉ ଏଇ ସହରର ବହୁତ ବଡ଼ ଶିଳ୍ପପତି। ଶୁଣ ପ୍ରଭାତୀ, ସେଇ ଶିଳ୍ପପତି ବିଜୟ ପଟ୍ଟନାୟକକୁ ଭଲ ତୁ ବାହା ହେଇଯା। ଆରେ ଭାଇ, ତମେ ଏଇ କଣ କହୁଛ? ତାଙ୍କର ତ ସ୍ତ୍ରୀ ଅଛି, ମୁଁ କେମିତି ବାହା ହେବି ଯେ? ଶୁଣ ପ୍ରଭାତୀ, ସେଥିରେ ତୋର ଜମା ମୁଣ୍ଡ ଖେଳେଇବା ଦରକାର ନାହିଁ। ତା ସ୍ତ୍ରୀ ପିଲା କଥା ମୁଁ ବୁଝିବି। ତୁ ଖାଲି ସେଇ ବିଜୟ ପଟ୍ଟନାୟକକୁ ବାହା ହବାର ଅଭିନୟ କରିବୁ। ହଁ ଦେଖିବୁ ପ୍ରଭାତୀ, ମୋ କଥା ମାରି ସେଇ ରାସ୍ତାରେ ପାଦ ଦେଇ ଚାଲିବୁ ନା, ଆମେ ବି ରାତାରାତି ବଡଲକ୍ ହେଇଯିବା ପ୍ରଭାତୀ, ବଡଲକ୍ ହେଇଯିବା। ଠିକ ଅଛି ଭାଇ, ତମେ ଯାହା କଲେ ସେୟା କରିବି। ହଉ ହଉ ଭାଇ, ଚାଲ ଯିବା। ହଲୋ, ମୁଁ ଜାଣିଛି ମୋ କଥାକୁ ତୁ କେବେ ଅମାନ୍ୟ କରିବୁନି। ତାହେଲେ ଚାଲ, କାମଟା ଶୀଘ୍ର ଆରମ୍ଭ କରିଦେବା। ଚାଲ ଯିବା। ଚାଲ ପ୍ରଭାତୀ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ଦେଖନ୍ତୁ ନାଗରାଜ କେମିତି ଗେମ୍ ଖେଳୁଛି, କେମିତି ଗେମ୍ ପ୍ଲାନିଂ କରୁଛି। ଆସନ୍ତୁ ଦେଖିବା ନାଟକର ପ୍ରଥମ ଭାଗ। ଏତେ ସମୟ ହେଲାଣି ପିଲାମାନେ ସ୍କୁଲରୁ ଫେରି ନାହାନ୍ତି। ହଉ ବିଜୟ ମଧ୍ୟ ଏପର୍ଯ୍ୟନ୍ତ ଅଫିସରୁ ଫେରିନି। ହଉ କିଛି ସମୟ ଦେଖିବି, ନହେଲେ ତାଙ୍କ ପାଖକୁ ଚାଲିଯିବି। ସର୍ବନାଶ ହେଇଗଲା ମ୍ୟାଡମ, ଗଡ଼ବଡ଼ ହେଇଗଲା ମ୍ୟାଡମ, ସବୁ ଗଡ଼ବଡ଼ ହେଇଗଲା। ମ୍ୟାଡାମ ସବୁ ଗଡ଼ବଡ଼ ହେଇଗଲା। ମ୍ୟାଡାମ ସବୁ ଗଡ଼ବଡ଼ ହେଇଗଲା। କଣ ହେଇଛି? ଏମିତି ବ୍ୟସ୍ତ ଥିଲା ପରି ଜଣା ପଡୁଛ। ମ୍ୟାଡାମ କଥା କଣ କି, ବିଜୟ ବାବୁ ଅଫିସରୁ ଫେରିଲା ସମୟରେ ରାସ୍ତାରେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ମ୍ୟାଡାମ। ହଁ ମ୍ୟାଡାମ, ଆଉ ଆମ୍ବୁଲାନ୍ସ ଆସି ବିଜୟ ବାବୁକୁ ଡାକ୍ତରଖାନାକୁ ନେଇଯାଇଛି ମ୍ୟାଡାମ। ନା, ତୁମେ ମିଛ କହୁଛ। ମତେ ବିଶ୍ୱାସ କର ମ୍ୟାଡାମ, ମତେ ବିଶ୍ୱାସ କର, ମୋ ନିଜ ଆଖିରେ ଦେଖିଛି। ଆଉ ଏଇ ଖବର ଜଣେଇବାକୁ ଧାଇ ଆସିଛି ମ୍ୟାଡାମ। ହଁ ଧାଇ ଆସିଛି। ତାହେଲେ ଚାଲ, ମୁଁ ଦେଖିବାକୁ ଯାଏ। ହଁ ମ୍ୟାଡାମ, ଆଉ ଜମାରୁ ଡେରି କରନ୍ତୁ ମ୍ୟାଡାମ। ଚାଲନ୍ତୁ ମ୍ୟାଡାମ, ଶୀଘ୍ର ଚାଲନ୍ତୁ। ଚାଲନ୍ତୁ ମ୍ୟାଡାମ। ଚାଲ, ହଁ। ମୁଁ ଦେଖିବାକୁ ଯାଏ।
তুমি এই জঙ্গল আড়ে নেই আসলো কাহিকি ডাক্তার খানা তো হালকা রাস্তা রয়েছে। জানিছি ডাক্তারখানা তো অলଗା ରାସ୍ତାରେ ଅଛି କିନ୍ତୁ ମୁଁ ଏଠି ତତେ ଜାଣି ଶୁଣି ନେଇ ଆସିଛି। কিন্তু কাহিকি ভালো মনে পকা ଆଜିକୁ 15 ବର୍ଷ ତଳର କଥା ତତେ ବାହା ହେବି ବୋଲି ମନରେ କେତେ ଆଶାରେ ସୁଖରେ ସଂସାର କରିବି ଭାବିଥିଲି କିନ୍ତୁ ତୁ ମୋତେ ବାହା ନୁହେଁ ଶିଳ୍ପପତି ବିଜୟ ପଟ୍ଟନାୟକକୁ ବାହା ହେଇ ଆଲଦି ପିଲାର ମା ହେଇଗଲୁ। তোরি পাই বলে আজ মু ভাকুড়া পরে ହେଇଯାଇଛି। ହଁ ସେଇଥିପାଇଁ ମୁଁ ତତେ ମିଛ କଥା କହି ଏଠିକି ନେଇ ଆସିଛି ବୁଝିଲୁ। তা মানে মিছ কথা কହି এটিকি নেই আসছু বেইমান পশু মু তোতে ছাড়িবিনি। সালি হারাম জাতি কুম্পি দেলু আলো রহত কাম କରୁଛି। হলো হে সরিত ମୁଁ ତ ଭାବିଥିଲି ତୋର ସେଇ ପୁରୁଣା କଥାକୁ ମନେ ପକେଇ ତୋ ସହିତ ଟିକେ ରୋମାନ୍ସ କରିବି ବୋଲି କିନ୍ତୁ ତୁ ଇଏ ନାଗରାଜର ଫିଲ୍ମଟାକୁ ବୁଝିପାରିଲୁନି। ଇଏ ନାଗରାଜ ଗାଲରେ ଥାପଡ଼ ମାରିଛୁ ମାନେ ତା ପରିଣାମ ତତେ ଭୋଗିବାକୁ ପଡ଼ିବ। ଆଲୋ ଗୋଟାଏ ଗାଲରେ ଥାପଡ଼ ମାରିଛୁ ଆଉ ଗୋଟେ ଗାଲ ପୁରା ଫାଙ୍କା ରହିଛି। ଆଲୋ ମାରିବୁନି। ଆଲୋ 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 और
ହରମଜାଦି ଭାଇକିର ଧରିଥିଲା ବତିକି ତାକୁ ଦେଖିବାକୁ ହବ। ହଁ ତାକୁ ଦେଖିବାକୁ ହବ। ସହଲେ ହରମଜାଦି ଭାଇକିର ସହ ହେଇଗଲା। ଆରେ ହଁ କେହି ଦେଖିନାହାନ୍ତି ତ? ନା କେହି ନ ଦେଖିବା ପୂର୍ବରୁ ଆକୁ ଏଇଠି ଗତ ଘଳି ପୋତି ଦେବି। ହଁ ତାହେଲେ ଯାଇକି ପୋଲିସ ମଧ୍ୟ ତା ସୁହାଗ ପାଇପାରିବ ନାହିଁ। ହଁ ସହରେ ହରମଜାଦି ଭାଇକିର ସହ ହେଇଗଲା। ଆରେ ହଁ ମୋ ମନସ୍କାମନାଟା ପୂର୍ଣ୍ଣ ହେବାକୁ ଯାଉଛି। ଆରେ ହଁ ସମୟ ନଷ୍ଟ କରିବିନି। ଏଠାରୁ ମୁଁ ଶୀଘ୍ର ସେଇ ବିଜୟ ପଟ୍ଟନାୟକ ପାଖକୁ ଯିବି। ଆଉ ଏମିତି ତେଲ ମାରିବି ଯେ ମୋ କଥାରେ ଉଠ କହିଲେ ଉଠିବ, ଆଉ ବସ୍ କହିଲେ ବସିବ। नागराज नाम है मेरा।
মা আমি আসিনি মা মা শীঘ্র আসো আজ আমার স্কুলে কোন জানিছ শুনিলে না হসি হসি রইব মা এ মা হ্যালো সাবুকা কবার তো খোলা আছে কিন্তু মা গলা করে চল পরিশুকো পচারি জিয়া আই চল পরিশুকো পচারিবা এ মাউসি মৌসা আম্মা কটা খবর আছে কি এ মৌসা তুমি মামাক দেখছো কি মাসি আম্মা কটা খবর আছে কি আন্টি তুমি মামাক দেখছো কি ভাই কলর সন্দেহ ইগলা তুমি মার খবর পাইলুনি বাবা বাবা দিয়া অফিসের ফের না আনতে ଆମ ମା ଗଲା କୁଆଡ଼େ ମା ଏ ମା କୁଆଡ଼େ ଚାଲିଗଲୁ ମା ଆମକୁ ଖାଇବାକୁ କିଏ ଦବ ଆ ମା ଏ ମା ମାଲୋ ମା ଆମ ମା कौठी रहियछ आ फेरिया ଆମକୁ ତୁ ଦୁଃଖ ଦେଇ ଚାଲିଗଲୁ ମା ତୁଇ ଦେଖା ଦେଇ ଯା ମାଲୋ ମା ଆମ ମା କୋଉଠି ରହିଅଛ ଆ ଫେରିଆ ମାଲୋ ମା ଆମ ମା कौठी रहियछ आ फेरिया हमको तो दुख देई चाली गलो मा तुई हमको तो दुख देई चाली गलो मा तुई आ फेरिया मालो मा ଆମ ମା କୋଉଠି ରହିଅଛ ଆ ଫେରିଆ ए भाई ଆମ ମା ଗଲା କୁଆଡ଼େ ମା तो कथाକୁ ଭାବି ଭାବି লাগে ভারি দুঃখ কিଏ ପୋଛି ଦେବ ମାଲ ଆମ ଆଖିଲୁ
ଖାଇବାକୁ ଦବ ଲାଗୁଅଛି ଭୋକ ବିକଳରେ କାନ୍ଦୁଅଛି ଆମରି ହୃଦୟ କିଏ ପୋଛି ଦେବ ମାଲ ଆମ ଆଖି ଲୁହ କିଏ ଖାଇବାକୁ ଦବ ଲାଗୁଅଛି ଭୋକ ଲିଭେଇ ଦେଲୁ କି ଧନା ରହିପାରୁନୁ ତ ବିନା ଲିଭେଇ ଦେଲୁ କି ଧନା ରହିପାରୁନୁ ତ ବିନା ଆ ଫେରିଆ ମାଲ ମା ଆମ ମା କୋଉଠି ରହିଅଛୁ ଆ ଫେରିଆ ଆ ଫେରିଆ ଆରେ ପିଲେ ଆରେ କ'ଣ ହେଇଛି ରେ ଆରେ ଏମିତି କାନ୍ଦୁଛ କାହିଁକି ଆରେ କ'ଣ ହେଇଛି କୁହ ବାପା ଆରେ କ'ଣ ହେଇଛି ରେ ଆରେ ଏତେ ବିକଳରେ କାନ୍ଦୁଛ କାହିଁକି ଆରେ କ'ଣ ହେଇଛି କୁହ ବାପା ଆମେ ସ୍କୁଲରୁ ଘରକୁ ଆସି ଦେଖିଲୁ କବାଟ ଖୋଲା ଅଛି ମା ନାହିଁ ସମସ୍ତ ସାହି ପଡ଼ିଶାକୁ ଡାକିଲୁ ପଚାରିଲୁ ଆମ ମାର ଦେଖା ନାହିଁ କେହି ମଧ୍ୟ ଜାଣିନାହାନ୍ତି କହିଲେ ବାପା କ'ଣ କହିଲ ଆମ ମା କୁଆଡ଼େ ଗଲା ବାପା ଆରେ କ'ଣ କହିଲ ଆରେ ସୁନିତା ପୁଣି ଘରେ ନାହିଁ ଆରେ ତୁ ଆଶ୍ଚର୍ଯ୍ୟର କଥାରେ ନାହିଁ ରେ ଆରେ ସୁନିତା ଛାଡ଼ି ଆମକୁ ଆରେ କୁଆଡ଼େ ଯାଇପାରିବନି ରେ କୁଆଡ଼େ ନାହିଁ ରେ ନାହିଁ ରେ ଆରେ ତମେ ମତେ ମିଛ କହୁଛ ନା ଆରେ ମତେ ସତ କୁହ ରେ ସତ କୁହ ହଁ ବାପା ଆମେ ସତ କହୁଛୁ କ'ଣ ହେଲା ଆରେ ତମେ ମତେ ସତ କଥା କହୁଛ ହଁ ବାପା ସକାଳରୁ ଆସି ଖୋଜୁଛୁ ସନ୍ଧ୍ୟା ହେଇଗଲାଣି ଆମ ମା ଗଲା କୁଆଡ଼େ ବାପା ଆମକୁ ମା ଆଣି ଦିଅ ମା ଆଣି ଦିଅ ହେ ସୁନିତା ଆରେ ତମେ କୁଆଡ଼େ ଚାଲିଗଲ ଆରେ ଦେଖୁଛ ତ ଆରେ ପିଲାମାନେ ମା ମା ବୋଲି ଆରେ କେତେ ବିକଳରେ କାନ୍ଦୁଛନ୍ତି ହେ ସୁନିତା ଆରେ ତମେ କୋଉଠି ଅଛ ଆରେ ଫେରି ଆସ ସୁନିତା ଆରେ ତମେ ଫେରି ଆସ ସକାଳର ସଞ୍ଜ ହଇଲା ସଞ୍ଜର ରାତି କେତେ ବିକଳରେ ଡାକୁଛୁ ରହିଛୁ କୋଉଠି ବଞ୍ଚିବୁ ଆମେ କେମିତି ବଞ୍ଚିବୁ ଆମେ କେମିତି ଭାବି ପାରୁନୁ କିଛି ସକାଳର ସଞ୍ଜ ହଇଲା ସଞ୍ଜର ରାତି କେତେ ବିକଳରେ ଡାକୁଛୁ ରହିଛୁ କୋଉଠି ବଞ୍ଚିବୁ ଆମେ କେମିତି ବଞ୍ଚିବୁ ଆମେ କେମିତି ଭାବି ପାରୁନୁ କିଛି ସକାଳର ସଞ୍ଜ ହଇଲା ସଞ୍ଜର ରାତି କେତେ ବିକଳରେ ଡାକୁଛୁ ରହିଛୁ କୋଉଠି
আরে বিলা মানে বাপ আরে দেবী করে গানে তো আরে তবে গোয়ারে তালিকা কিয়ে খাইবা অপকই কিয়ে শুয়েই দব মা বলি ডাকি ডাকি সমস্তে গলুড়ি থকি কৌ আড়ে চালি গলু পারুন তোতে দেখি কান্দি কান্দি দিন রাতি কান্দি কান্দি দিন রাতি সময় যাগুছি বিধি সকালর সঞ্জ হইলা সঞ্জর রাতি কেতে বিকলরে ডাকুছু রইছু কৌঠি ବାବୁ ଆରେ କଣ ହେଇଛି ସମସ୍ତେ ଏମିତି କାନ୍ଦୁଛ କାହିଁକି ଏ ମାଉସୀ ଆମ ମା କୁଆଡେ ଚାଲିଗଲା ମାଉସୀ କଣ ହେଇଛି ଧନ ତମେ ଏମିତି କାନ୍ଦୁଛ କାନ୍ଦନି ବାପା ମୋ ଧନଟା ପରା ମୁଁ ଅଛି ପରା କାନ୍ଦନି ବାପା ମୋ ଧନଟା ପରା କାହିଁକି କାନ୍ଦୁଛ সর্বনাশ হয়ে নাগরা আরে সর্বনাশ হয়ে আরে ও স্ত্রী সুদিতা আরে কুয়ারে গলা যে আরে কতি কতি সকালের রাতি হয়ে কিন্তু সন্ধ্যা তো ভাই পারতি নাগরা ବାବୁ ଇଏ ତୁମେ କଣ କହୁଛ আরে ମୋ ପିଲାମାନେ ଆରେ ମା ବୋଲି କେତେ ବିକଳରେ କାନ୍ଦୁଛନ୍ତି ମୁଁ କଣ କରିବି ନାଗରାଜ ଆରେ ବୁଝିପାରୁନି ନାଗରାଜ କିଛି ବୁଝିପାରୁନି ହେ ଭଗବାନ ଏତେ ଦୁଃଖର ବିଷୟ ଠିକ ଅଛି ତୁମେ ବ୍ୟସ୍ତ ହୁଅନି ମୁଁ ପରା ଅଛି ଆମେ ଦି ଜଣ ସାଙ୍ଗ ହେଇକି ଖୋଜିବା ନହେଲେ ପୋଲିସକୁ ମଧ୍ୟ ଜଣାଇବା ହଁ ବାବୁ ପୋଲିସକୁ ମଧ୍ୟ ଜଣାଇବା ପ୍ରଭାତୀ ହଁ ଭାଇ ପିଲାମାନଙ୍କୁ ନେଇ ଘରକୁ ଯା ଆଉ କିଛି ଖୁଆଇ ଦେବୁ ହେଲା ଠିକ ଅଛି ଭାଇ ମାଉସୀ ଆମ ମା କୁଆଡେ ଗଲା ମାଉସୀ କାନ୍ଦନି ବାପା ମୋ ଧନଟା ପରା କାହିଁକି କାନ୍ଦୁଛ ମୁଁ ଅଛି ତମେ କାନ୍ଦନି ମୁଁ ତୁମକୁ ଗେଲ କରିବି ଆଉ ଖୁଆଇ ଦେବି ତାପରେ ଗପସପ କହି ଶୁଆଇ ଦେବି ହଉ ଧନ କାନ୍ଦନି ବାପା ମୋ ଧନଟା ପରା
କରିବି ନାଗରାଜ? ଆରେ ମୋ ପିଲାମାନଙ୍କର ଯତ୍ନ କିଏ ଦବ? ଆରେ ତାଙ୍କର ଦୁଃଖ ସୁଖ କିଏ ବୁଝିବ? ଆରେ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି ନାଗରାଜ। ଆରେ କିଛି କାମ କରୁ। ঠিক ଅଛି ତମେ ଜମାରୁ ବ୍ୟସ୍ତ ହରି ଆରେ ବୋଉ ପରା ଅଛି। ବିଜୟ ବାବୁ ଯଦି ଆପଣ ମନା କରିବେନି ତାହେଲେ ମୁଁ ଗୋଟେ କଥା କହିବି। କୁହ ନାଗରାଜ, ଆରେ କୋଉ କଥା କହିବ? ଆରେ ଶୀଘ୍ର କୁହ। କଥାଟା ହେଲା ତମେ ମୋ ଭଉଣୀ ପ୍ରଭାତୀକୁ ବାହା ହେଇଯାଅ। କଣ କହିଲ? ଆରେ ମୁଁ ପୁଣି ତମ ଭଉଣୀ ପ୍ରଭାତୀକୁ ବାହା ହେବି? ଆରେ ହେଇପାରିବନି, ଏଇ କଥା ଜମାରୁ ହେଇପାରିବନି। ଆରେ କାହିଁକି ହେଇପାରିବନି? ଦେଖୁଛ ତ ପିଲାମାନେ କେମିତି ପ୍ରଭାତୀକୁ ମାଉସୀ ମାଉସୀ ବୋଲି କେତେ ସ୍ନେହରେ ରହୁଛନ୍ତି। ଆଉ ପ୍ରଭାତୀ ମଧ୍ୟ ପିଲାମାନଙ୍କୁ ବହୁତ ଗେଲ କରି ନିଜ ପିଲା ପରି ଦେଖୁଛି। ତମେ କହିବା କଥା ସତ ନାଗରାଜ, ତମେ କହିବା କଥା ସତ, କିନ୍ତୁ ଆରେ ତମ ଭଉଣୀ ପ୍ରଭାତୀ କଣ ଆରେ ଏଇ ପ୍ରସ୍ତାବରେ ରାଜି ହବ ତ? ସେଇ କଥା ମୋ ଉପରେ ଛାଡ଼ି ଦିଅ। ଆସନ୍ତାକାଲି ପ୍ରଭାତୀ ବୋଉ ବେଶ ସାଜି ତମ ଘରେ ପହଞ୍ଚି ଯାଇଥିବ। ହଁ ବାବୁ ମୁଁ ତମକୁ କଥା ଦଉଛି। ଆରେ ଯାହା ହଉ ନାଗରାଜ, ଆରେ ତମେ ମୋ ପାଇଁ ବୋଲି ଆରେ କେତେ ସୁଖ ଭରି ଦଉଛ। ଆରେ ମୁଁ ତମକୁ କେମିତି ଧନ୍ୟବାଦ ଦେବି ଯେ ଆରେ ମୁଁ କିଛି ବୁଝିପାରୁନି ନାଗରାଜ, ଆରେ କିଛି ବୁଝିପାରୁନି। ଆରେ ନାଇଁ ବାବୁ ନାଇଁ, ଇଏ ତମେ କ'ଣ କହୁଛ? ଆରେ ମୁଁ ପରା ତମ ପଡ଼ିଶା ଲୋକ, ତମ ଦୁଃଖ କ'ଣ ମୁଁ ଦେଖିପାରିବି? ନାଇଁ ବାବୁ ନାଇଁ। ଆରେ ବାବୁ ତମ ଖୁସିରେ ପରା ମୁଁ ଖୁସି। ଓ ବାବୁ ଦେଖିବ ବାବୁ ଦେଖିବ, ମୋ କଥା ମାନି ପ୍ରଭାତୀକୁ ତମେ ବାହା ହେଲେ ପୁଣି ତମ ସୁନା ସଂସାର ହସି ଉଠିବ। ଓ ବାବୁ ପୁଣି ଥରେ ତମ ସୁନା ସଂସାର ହସି ଉଠିବ। ଠିକ ଅଛି ନାଗରାଜ, ଆରେ ତାହେଲେ ଚାଲ, ଆରେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ପଡ଼ିବ। ହଁ ବାବୁ ନାଗରାଜ ତାହେଲେ ଡେରି କରୁଛ କାହିଁକି? ଚାଲନ୍ତୁ ବାବୁ ଚାଲନ୍ତୁ। ଚାଲ ନାଗରାଜ।